ଚଳିତ ବର୍ଷ ଯେତେବେଳେ ଭାରତର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହୋଇଛି, ତା ସହିତ ବିଦ୍ୟାର୍ଥୀ ପରିଷଦର ବି ଚଳିତ ଜୁଲାଇ 9ରେ 75 ବର୍ଷ ପୂରଣ ହେବାକୁ ଯାଉଛି। ତେବେ ଗୋଟିଏ ଛାତ୍ର ସଂଗଠନ ହିସାବରେ ଏହାର ପ୍ରତିବର୍ଷ କିଛି କାର୍ଯ୍ୟକ୍ରମ ନିଷ୍ପତ୍ତି ହୋଇଥାଏ, ପ୍ରତିବର୍ଷ ଯୋଜନା ଆଉ ସମୀକ୍ଷା ହୋଇଥାଏ। ଠିକ୍ ସେହିଭଳି ପ୍ରତି ଶିକ୍ଷାବର୍ଷ ହିସାବରେ ଚଳିତ ବର୍ଷ ମଧ୍ୟ ଗତ ବର୍ଷର ସମୀକ୍ଷା ଓ ଚଳିତ ବର୍ଷର ଯୋଜନା ପାଇଁ ପ୍ରାନ୍ତ ସମୀକ୍ଷା ଓ ଯୋଜନା ବୈଠକ ଗତ 4, 5 ଓ 6 ଯାଜପୁରଠାର ମହାପୁରୁଷ ଅରକ୍ଷିତ ଦାସଙ୍କର ମଠ ଓଳାଶ୍ରେଣୀ ମଠଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶାର ପ୍ରମୁଖ ଛାତ୍ର ନେତୃତ୍ୱ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଏଇଭଳିଆ 60ରୁ 62 ଜଣଙ୍କୁ ନେଇ ଆଗାମୀ ବର୍ଷ ପାଇଁ କ'ଣ ଯୋଜନା ରହିବ ବିଦ୍ୟାର୍ଥୀ ପରିଷଦର ଓ ଗତ ବର୍ଷର ସମୀକ୍ଷା ହୋଇଥିଲା। ସେହିଭଳି ବିଦ୍ୟାର୍ଥୀ ପରିଷଦ ଚଳିତ ବର୍ଷ 850 ସୁଦ୍ଧ କ୍ୟାମ୍ପସ୍ ଓଡ଼ିଶାରେ ସେଠି କ୍ୟାମ୍ପସ୍ ୟୁନିଟ୍ ଗଠନ କରିବ ଏବଂ ତାକୁ ସକ୍ରିୟ କ୍ୟାମ୍ପସ୍ ୟୁନିଟ୍ ଭାବେ ପରିଚିତ କରିବ। ସେହିଭଳିଆ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସମସ୍ତ ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ତା'ର କ୍ୟାମ୍ପସ୍ ୟୁନିଟ୍କୁ ଚଳିତ ବର୍ଷ ସକ୍ରିୟ କରିବ। ଠିକ୍ ସେହିଭଳିଆ ଆମର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ, ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଚଳିତ ବର୍ଷ 75 ବର୍ଷ ପୂରଣ ହେଉଥିବାରୁ ଜୁଲାଇ ମାସରେ ଏକ ବିରାଟ ସମାରୋହ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ, ଅମୃତ ମହୋତ୍ସବ ସମାରୋହ ଉତ୍ସବ ନାମରେ। ସେଭଳିଆ ସେହି ସମାରୋହରେ ଓଡ଼ିଶାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି ଅନସଙ୍ଗ ହିରୋଜ, ସେହିଭଳିଆ କିଛି ଅନସଙ୍ଗ ହିରୋଜମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସମ୍ମାନିତ ମଧ୍ୟ କରିବ। ତା ସହିତ ବାରମ୍ବାର ଯେଉଁ ବିଷୟ ଓଡ଼ିଶାରେ ଚର୍ଚ୍ଚାର ବିଷୟ ଆସିଛି, ଦୀର୍ଘ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନକୁ ଓଡ଼ିଶା ସରକାର ବନ୍ଦ କରିଛନ୍ତି, ସେ ଛାତ୍ର ସଂସଦ ନିର୍ବାଚନ ପାଇଁ ସମସ୍ତ ଛାତ୍ର ନେତାମାନଙ୍କ ସହିତ ଆଲୋଚନା ଓ ସମୀକ୍ଷା ହେଲା ପରେ ନିଷ୍ପତ୍ତି ଆସିଲା ଯେ ବିଭିନ୍ନ ସ୍ଥାନରେ ଛାତ୍ର ସଂସଦ ନିର୍ବାଚନ ନହେଲାରୁ ବର୍ତ୍ତମାନ କ୍ୟାମ୍ପସ୍ର ଉନ୍ନତିରେ ବାଧା ସୃଷ୍ଟି ହେଉଛି। ଯେମିତି ଉତ୍କଳ ୟୁନିଭର୍ସିଟିର ନା ଗ୍ରାଜୁଏସନ୍ କଥା ହେଉ, ଅଧ୍ୟାପକ ପଦବୀ ଖାଲି ପାଇଁ ବରହମପୁର ୟୁନିଭର୍ସିଟିର ସେହିଭଳିଆ ନା ଗ୍ରାଜୁଏସନ୍ କମିବା କଥା ହେଉ, କି ରିସେଣ୍ଟଲି ଗତକାଲି ମାନେ ଆମ ପରଦିନ ଯେଉଁ ଓଡ଼ିଶାର ଗର୍ବ ଗୌରବ ଭାରତର ମହାମହିମ ରାଷ୍ଟ୍ରପତି ଯେତେବେଳେ ବିଶ୍ୱବିଦ୍ୟାଳୟ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଭାଷଣ ଦେଉଥିଲେ, କ୍ୟାମ୍ପସ୍ରେ ଲାଇଟ୍ ଘଟିଗଲା ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ବୋଧନ ସମୟରେ, ଯାହା କେବଳ ଓଡ଼ିଶାକୁ ନୁହେଁ ସମଗ୍ର ଭାରତକୁ ମଧ୍ୟ ଲଜ୍ଜିତ କରାଇବାର ବିଷୟ। କିନ୍ତୁ ଏ ବିଷୟରେ କୁଳପତି ଯେତେବେଳେ କହୁଛନ୍ତି ଇଟକୋର ଭୁଲ ଅଛି, ମୁଁ ବି ଇସ୍ତଫା ଦେବାକୁ ଇଏ ଅଛି, କିନ୍ତୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର ଏବଂ ରାଜ୍ୟବାସୀ ଏଟାକୁ ବି ଭାବିବା ଦରକାର ଯେ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯଦି ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି ତ ସାଧାରଣ ଗାଁରେ ଯେଉଁ କ୍ୟାମ୍ପସ୍ ଅଛି ତା'ର ଅବସ୍ଥା କେଉଁଭଳି ରୂପରେ ଥିବ। ତେଣୁକରି ଏହି ସମସ୍ତ ବିଷୟକୁ ନେଇକି କ୍ୟାମ୍ପସ୍ରେ ଛାତ୍ର ନେତୃତ୍ୱମାନଙ୍କ ସ୍ୱର ଉତ୍ତୋଳନ ନ ହୋଇପାରୁଥିବା କାରଣରୁ କ୍ୟାମ୍ପସ୍ରେ ମନ ଇଚ୍ଛା କର୍ତ୍ତୃପକ୍ଷଙ୍କର କାର୍ଯ୍ୟକଳାପ ଚାଲୁଛି। କ୍ୟାମ୍ପସ୍ରେ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ଶୁଣିବା ପାଇଁ କୌଣସି ସେହିଭଳିଆ ପ୍ଲାଟଫର୍ମ ରଖାଯାଉ ନାହିଁ। ତେଣୁକରି ବିଦ୍ୟାର୍ଥୀ ପରିଷଦ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ବର୍ତ୍ତମାନଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ସରକାରଙ୍କ ସାମ୍ନାରେ ଗଣତାନ୍ତ୍ରିକ ଉପାୟରେ ଦାବି ମଧ୍ୟ ରଖିବ ଯେ ବର୍ତ୍ତମାନଠାରୁ ହିଁ ଯେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ। ଯଦି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ ହୁଏ ତେବେ କ୍ୟାମ୍ପସ୍ରୁ ଆରମ୍ଭ କରିକି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମଗ୍ର ସ୍ଥାନରେ ଆନ୍ଦୋଳନ ହେବ, ସିଗ୍ନେଚର୍ କ୍ୟାମ୍ପେନ୍ ହେବ ଏବଂ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଯେଉଁ ଜନମତ ଅଛି, ଯେଉଁ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଅଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆକ୍ରୋଶ ଅଛି, ତାକୁ ଆହୁରି ତୀବ୍ରତର କରିବ ବିଦ୍ୟାର୍ଥୀ ପରିଷଦ। ସେହିଭଳିଆ ଚଳିତ ବର୍ଷ ଅଗଷ୍ଟ 15ରେ 1 ଗାଁ 1 ତିରଙ୍ଗା ମାଧ୍ୟମରେ ବିଦ୍ୟାର୍ଥୀ ପରିଷଦ ଗତ ସ୍ୱାଧୀନତା 75 ବର୍ଷ ଅଭିଯାନ ଆରମ୍ଭ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗଷ୍ଟ 15ରେ ଯେଉଁ ଗାଁ ଗୁଡ଼ିକରେ ପତାକା ଉତ୍ତୋଳନ ହୋଇପାରେନି, ଯେମିତି ଆମର ବଡ଼ ବଡ଼ ସ୍ଥାନ ହେଉ, ଯେମିତି ଗତ ବର୍ଷ କୋଟିଆଠାରେ ମଧ୍ୟ ବିଜେପିର କାର୍ଯ୍ୟକର୍ତ୍ତାମାନେ ଯାଇ ପତାକା ଉତ୍ତୋଳନ କରିଥିଲେ, ସେହିଭଳିଆ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ବିଦ୍ୟାର୍ଥୀ ପରିଷଦ ତା'ର ପତାକା ଉତ୍ତୋଳନ କରିବ, ଜାତୀୟ ପତାକା ଉତ୍ତୋଳନ କରିବ ଅଗଷ୍ଟ 15ରେ। ସେହିଭଳିଆ ଗୋଟିଏ ଚର୍ଚ୍ଚାର ବିଷୟ ଆସିଲା ଯେ ବର୍ତ୍ତମାନ ରାଜ୍ୟର ପରିଦୃଶ୍ୟ କ'ଣ ଅଛି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ହେଉ, ଯେମିତି ମୁଁ କହିଲି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପଦବୀ ଖାଲି, ସୁରକ୍ଷା କ୍ଷେତ୍ରରେ ଓଡ଼ିଶାରେ ସୁରକ୍ଷା ଦ୍ୱାରା ରାଜ୍ୟ ସରକାର ବିଫଳ ଅଛନ୍ତି, ସେହିଭଳିଆ ରୋଜଗାର କ୍ଷେତ୍ରରେ ମଧ୍ୟ ଯେଉଁ ଅବହେଳା ଓଡ଼ିଶାରେ ଦେଖିବାକୁ ମିଳୁଛି, ଓଡ଼ିଶାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ବାହାରକୁ ଦାଦନ ଖଟି ଯାଉଛନ୍ତି, ସେଇଟା ଜନସାଧାରଣଙ୍କ ମଧ୍ୟରେ ଛାତ୍ରମାନଙ୍କ ହିସାବରେ, ଛାତ୍ର ସଂଗଠନ ହିସାବରେ ତାକୁ ଜାଗରଣ କରିବାର କର୍ତ୍ତବ୍ୟ ମଧ୍ୟ ବିଦ୍ୟାର୍ଥୀ ପରିଷଦର ଅଛି। ତେଣୁକରି ବିଦ୍ୟାର୍ଥୀ ପରିଷଦ ଚଳିତ ବର୍ଷ ଗୋଟିଏ ଯୋଜନା ନେଇଛି ଯେ କ୍ୟାମ୍ପସ୍ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏବଂ ସାଧାରଣ ଜନସାଧାରଣଙ୍କୁ ମଧ୍ୟ ଏଇ ଓଡ଼ିଶାରେ ଯେଉଁ ଶିକ୍ଷା ବିରୋଧୀ, ରୋଜଗାର ବିରୋଧୀ, ସୁରକ୍ଷା ବିରୋଧୀ ସରକାର ଅଛି ତା ବିରୁଦ୍ଧରେ ଜନଜାଗରଣ କରିବ ଏବଂ ଜନଜାଗରଣ ସହିତ ସବୁ ସ୍ଥାନରେ ବିଭିନ୍ନ କ୍ୟାମ୍ପସ୍ ଲେବୁଲ୍ର ସମସ୍ୟାକୁ ଉତ୍ଥାନ କରିବା ସହିତ
ରାଜ୍ୟସ୍ତରୀୟ ସମସ୍ୟାକୁ ମଧ୍ୟ ଉତ୍ଥାନ କରିବ ଏବଂ ଆଗାମୀ ଦିନରେ ଅଗଷ୍ଟ ମାସ ପରେ ବିଭିନ୍ନ କ୍ୟାମ୍ପସ୍ ଓ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଆନ୍ଦୋଳନ କରିବା ପରେ ଭୁବନେଶ୍ୱର ରାଜରାସ୍ତାରେ ଏକ ବିରାଟ ଆନ୍ଦୋଳନ କରିବ ଏବଂ ସରକାରଙ୍କୁ ଗାଦିରୁ ହଟେଇବା ପାଇଁ ଅଣ୍ଟା ଭିଡ଼ିବ। ଏଇଭଳିଆ ବିଭିନ୍ନ ଯୋଜନା ଅଛି, ତା ସହିତ ସାଙ୍ଗଠନିକ ଯୋଜନା, ବିଭିନ୍ନ ଟ୍ରେନିଂ କ୍ୟାମ୍ପ, କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ, ସୋସିଆଲ ମିଡ଼ିଆ କ୍ୟାମ୍ପ, ଏଇଭଳିଆ ବିଭିନ୍ନ ପ୍ରକାର ଟ୍ରେନିଂ କ୍ୟାମ୍ପ ମଧ୍ୟ ଆ ଭିତରେ ଚାଲିବ। ଏବଂ ଯେହେତୁ ବିଦ୍ୟାର୍ଥୀମାନଙ୍କ ଭିତରେ ଗୋଟେ ସମବେଦନା ରହିବା ଦରକାର, ସେଥିପାଇଁ ଚଳିତ ବର୍ଷ ବିଦ୍ୟାର୍ଥୀ ପରିଷଦ ସବୁବର୍ଷ ଭଳି ଗତ ଆମର ଆଗାମୀ 18ରୁ 23 ଏଇଭଳିଆ ସ୍ଥାନରେ ସହରାଞ୍ଚଳର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି ତାଙ୍କୁ ବିଭିନ୍ନ ଗ୍ରାମାଞ୍ଚଳ, ଯେମିତି ଆମର ସୁନ୍ଦରଗଡ଼ର ଗୋଟେ ଗ୍ରାମାଞ୍ଚଳ, ଆମର କେନ୍ଦୁଝରର ଜନଜାତି ଅଞ୍ଚଳ, ଆମର ଗଜପତିର ଗୋଟିଏ ଜନଜାତି ଅଞ୍ଚଳ ଏବଂ ମାଲକାନଗିରିର ଗୋଟିଏ ଟ୍ରାଇବାଲ ଅଞ୍ଚଳକୁ ସହରାଞ୍ଚଳର ବିଦ୍ୟାର୍ଥୀମାନଙ୍କୁ ନେଇ ସେଠାରେ ସେମାନେ କେମିତି ଚଳୁଛନ୍ତି, ଗ୍ରାମ୍ୟ ଜୀବନ ଦର୍ଶନ ନାମରେ ତାଙ୍କୁ ଗୋଟେ ସାମାଜିକ ଅନୁଭୂତି ଦେବ। ଏ ସମଗ୍ର ବିଷୟକୁ ନେଇ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଯୋଜନା ହେଇଛି ଏବଂ ଏହି ଯୋଜନାକୁ ନେଇକି ଆଗାମୀ ବର୍ଷ ତମାମ ବିଦ୍ୟାର୍ଥୀ ପରିଷଦ ନିଜର କାର୍ଯ୍ୟକୁ ଜାରି ରଖିବ।